ବନ୍ୟା ବନ୍ୟା ବରଗଡ଼ରୁ ବୌଦ୍ଧ ଢେଙ୍କାନାଳରୁ ମାଲକାନଗିରି ସବୁଠି ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ପାଣିରେ ବୁଡ଼ିଗଲା ଫସଲ ଓଡ଼ିଶାରେ ଆଉ ଏକ ଲଘୁଚାପ ପ୍ରଭାବରେ ଆଜି ବି ରାଜ୍ୟର 7 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ସତ୍ୟପାଠ ପିଜି ଓ ୟୁଜି ପରୀକ୍ଷାଫଳ ପାଇଁ ୟୁଜିସି ଗାଇଡ୍ଲାଇନ୍କୁ ଉଚ୍ଚଶିକ୍ଷା ବିଭାଗର ବିରୋଧ ସେପଟରେ ଚିନ୍ତାରେ ଛାତ୍ରଛାତ୍ରୀ ଦୀର୍ଘଦିନର ବିବାଦ ପରେ ଭାରତକୁ ଡାକିଲା ନେପାଳ ବିକାଶ ନେଇ ଆଜି ହେବ ଆଲୋଚନା ମହାମାରୀ କରୋନା ଭାଇରସ ପୁରା ବିଶ୍ୱରେ ଆଜି ସକାଳ 6ଟା ସୁଦ୍ଧା 7,72,751 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା 2,18,00,000 ଗୁଜରାଟରେ 2 କାର ମୁହାଁମୁହିଁ ଧକ୍କା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ମୃତ 4 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି ଏବଂ ସୋମାଲିଆ ରାଜଧାନୀ ମାଗାଡିସୁରେ ଏକ ହୋଟେଲ ଉପରେ ଆତାୟିତମାନଙ୍କର ଗୁଳିମାଡ଼ 7 ମୃତ 20 ଗୁରୁତର।